ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ସାମଲ, ସାମଲ ପୋଲ୍ଟ୍ରି ଫାର୍ମର ପ୍ରୋପାଇଟର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲେ, ପଖାଳ ଦିବସ। ସେଥିରେ ଆପଣମାନେ ଦେଖିଥିବେ ନିଶ୍ଚୟ, କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଥିଲା, ଇଣ୍ଟରେଷ୍ଟିଂ ବି ଥିଲା। ପଖାଳ ଦିବସ ସାରା ଓଡ଼ିଶାରେ ଯେତେବେଳେ ପାଳନ କରୁଥିଲେ, ଆମ ସାମଲ ପୋଲ୍ଟ୍ରି ଫାର୍ମର ଆମ ସାଥୀମାନେ, ଆମେ ସମସ୍ତେ ପ୍ଲାନ୍ କରିଥିଲୁ କରିବା ପାଇଁ। ତ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଏଗେନ୍ ଆମେ ସମସ୍ତେ ଆଉ ଥରେ ଫେରେ ପ୍ଲାନ୍ କଲୁ। ଯେହେତୁ ଏଇଟା ସମର ସିଜନ୍, ଖରା ଦିନ, ପ୍ରବଳ ଖରା ହେଉଥିବାରୁ ଆମର ଚାଷୀ ବନ୍ଧୁମାନେ ଗାଈ, ବାଛୁରୀ, ଛେଳି ସମସ୍ତଙ୍କୁ ଫ୍ରିରେ ଛାଡ଼ି ଦିଅନ୍ତି। ସେମାନେ ବିଲରେ ଚରିକି, ଘାସ ଇତ୍ୟାଦି ତାଙ୍କର ଯାହା ଫିଡ଼ିଂ ଅଛି ଖାଇକି ସେ ଘରକୁ ଲେଉଟନ୍ତି। କିନ୍ତୁ ମଝିରେ ଏଇ ଯେଉଁ ଜିନିଷ ରହେ କି ପାଣିର ଘୋର ଅଭାବ ଦେଖାଯାଏ, ସେମାନେ ପାଣି ପିଇ ପାରନ୍ତିନି। ଗଡ଼ିଆ ବା ଯେଉଁଟା ପୋଖରୀ କହୁଛନ୍ତି, ସବୁ ଶୁଖିଯାଏ, ନାଳ ନର୍ଦ୍ଦମା ବି ଶୁଖିଯାଏ। ତ ବହୁତ ଏମିତି ଆପଣମାନେ ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ସମସ୍ତେ ପ୍ରାଣୀମାନଙ୍କୁ ସାହାଯ୍ୟ କରୁଛନ୍ତି। ପର୍ଟିକୁଲାର ଗୋମାତାମାନଙ୍କ ପାଇଁ ପାଣି ପିଇବା ପାଇଁ ଗୋଟେ କୁଣ୍ଡ ବନାନ୍ତି। ଯେମିତି ଯିଏ ଯେଉଁ ପ୍ରକାର ସମ୍ଭବ ସେମାନେ କରନ୍ତି। କିଏ କୂଅର ନନ୍ଦ ରଖିକି ପାଣି ଦିଏ, କିଏ ତା'ର ସିମେଣ୍ଟ କୁଣ୍ଡ କରେ, କିଏ ଟାଙ୍କି ଥୋଏ, କିଏ ପ୍ଲାଷ୍ଟିକ୍ ବଟଲ ବି ପାଣି ଦିଏ। ତ ଏମିତି ବହୁତ ପ୍ରକାର ଆୟୋଜନ ସମସ୍ତେ କରିଥାନ୍ତି। ଏଇଟା କରିବା ନିହାତି ଦରକାର। ତ ଆମେ ସମସ୍ତେ ପ୍ଲାନ୍ କଲୁ କି ଆମ ସାମଲ ପୋଲ୍ଟ୍ରି ଫାର୍ମର ଫ୍ରଣ୍ଟରେ କିଛି ସ୍ପେସ୍ ଥିଲା, ଆମେ ତାକୁ ପ୍ରିପେୟାର କଲୁ। ଆପଣମାନେ ଦେଖିପାରୁଥିବେ, 4 ଫୁଟରେ 2 ଫୁଟ ଆମେ ପ୍ଲାନ୍ କଲୁ ଗୋଟେ ଟାଙ୍କି ବନେଇବା ପାଇଁ, ଯେଉଁଟାକି ସଫିସିଏଣ୍ଟ ପାଣି ହେବ। ଯେଉଁ ଗୋମାତା ମାନେ ଏଠି ବୁଲୁଛନ୍ତି, ଯେହେତୁ ଆମର ଫାର୍ମଟା ପୁରା ମଝିଆ ମଝି ଅଛି ଆଉ ଚାରିପଟ ସବୁ ଆମର ଚାଷ ଜମି, ତ ବହୁତ ସଂଖ୍ୟକ ଗାଈମାନେ ଆସି ଏଠି ଚରୁଛନ୍ତି। ତ ପାଣି ପିଇବାର ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ତାଙ୍କର ସୁବିଧା ପାଇଁ ଆମେ ଆମ ଫ୍ରଣ୍ଟରେ ଗୋଟେ ଟାଙ୍କି ମୁଁ ପ୍ଲାନ୍ କଲି କି ଆମେ ଟାଙ୍କି ବନେଇଲେ ଗୋମାତା ମାନେ ପାଣି ପିଇବେ, ବହୁତ ଭଲ କାମ ହେବ। ତ ସେଥିଲାଗି ସମସ୍ତେ ମୋତେ ସହଯୋଗ କଲେ କି ହଁ, ଆମେ ଗୋଟେ କରିବା। ତ ଦେଖିପାରୁଥିବେ, ଆମେ ଆମ ଟାଙ୍କି ବନେଇବା କାର୍ଯ୍ୟରେ ଆମେ ଲାଗି ପଡ଼ିଲୁ। ସାଥୀମାନେ ଆମର ଯେଉଁମାନେ ଅଛନ୍ତି, ଏତେ ସାହାଯ୍ୟ କରୁଛନ୍ତି ପିଲାମାନେ, କିଛି କି କାମ କହିଲେ କେହି ମନା କରନ୍ତିନି। ଆଉ ଜନମଙ୍ଗଳ କାର୍ଯ୍ୟ ଯାହା ବି ଆମ ଆମର ପ୍ଲାନ୍ କରୁଛୁ, ସମସ୍ତେ ତାକୁ ସାହାଯ୍ୟ କରନ୍ତି, ସହମତି ବି ଦିଅନ୍ତି କି ନାଇଁ, ଆମେ ସାହାନ୍ତ ନିଶ୍ଚୟ କରିବା। ଆଉ ଏ ଜିନିଷଟି ଆପଣମାନେ ଜାଣିପାରୁଥିବେ, ଗୋମାତାଙ୍କ ପାଇଁ ପାଣି ଟାଙ୍କି ତିଆରି ହେବ, ସେମାନେ ପାଣି ପିଇବେ, କେତେ ଦୂର ଭଲ କାର୍ଯ୍ୟ ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ତ ଆମେ ଯେହେତୁ ପ୍ଲାନ୍ କଲୁ ଆମ ଫ୍ରଣ୍ଟରେ ବି ଏମିତି କରିବା ପାଇଁ, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଖରାଦିନେ ଗୋମାତାକୁ ପାଣି ପିଇବା ପାଇଁ ଆପଣଙ୍କ ଘର ସାମ୍ନାରେ ଯଦି କିଛି ଅଳ୍ପ ସଂଖ୍ୟକ ଜାଗା ଅଛି, ତ ଆପଣମାନେ କିଛି ବି ପ୍ଲାନ୍ କରିପାରିବେ। ଅଦରୱାଇଜ୍ ଆପଣ ଗୋଟେ ବଡ଼ ବକେଟ୍ରେ ବି ଯଦି ପାଣି ଥୋଇବେ, ତ କିଛି ସଂଖ୍ୟକ ଗାଈ ବି ସେମାନେ ପାଣି ପିଇକି ସନ୍ତୁଷ୍ଟ ହେବେ। ଏଇଟା ଏକ ବହୁତ ଭଲ କାର୍ଯ୍ୟ। ଗୋମାତାଙ୍କ ସେବା କରିବା ବହୁତ ବଡ଼ ଧର୍ମ। ଯେହେତୁ ଆମେ ହିନ୍ଦୁ ପ୍ରାଣୀ, ତ ଆମ ହିନ୍ଦୁତ୍ୱର ପ୍ରଥମ ହେଉଛି ଆମେ ଗୋମାତାକୁ ଆଗେ ପୂଜା କରିବା। ସେମାନଙ୍କୁ ପ୍ରତିକୂଳ ସମୟରେ ଆମେ ତାଙ୍କୁ ସାହାଯ୍ୟ କରିବା, ଯେହେତୁ ସେ ଇନୋସେଣ୍ଟ କ୍ୟାଟେଲ୍। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣ ଏମିତି ହେଲ୍ପ କରନ୍ତୁ ସମସ୍ତ ଇନୋସେଣ୍ଟ ପ୍ରାଣୀମାନଙ୍କୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ଗୋମାତା ବର୍ତ୍ତମାନ ଆମର ସେଭିଂ ଯେଉଁଟା ଚାଲିଛି ଅଲ୍ ଓଭର ଇଣ୍ଡିଆରେ, ଯେଉଁ ଗୋମାତା ସେଲିଂ ଚାଲିଛି, ତାକୁ ବିରୋଧ କରି ଆଜି ଯୁବକ ସଂଘ ବା ବଜରଙ୍ଗୀ ଦଳମାନେ କେତେ ସଂଖ୍ୟକ ଗୋମାତାକୁ ରକ୍ଷା କରୁଛନ୍ତି ବିଦେଶକୁ ବେପାର ନ ହେବା ପାଇଁ। କିଛି ସଂଖ୍ୟକ ଆପଣ ଅଛନ୍ତି, ଯିଏକି ଓନର୍ମାନେ ଗାଈକୁ ରଖନ୍ତି ଅବଶ୍ୟ, କିନ୍ତୁ ତାକୁ ପାଳି ପାରନ୍ତି ନାହିଁ, ଅଧାରେ ସେମାନଙ୍କୁ ଛାଡ଼ି ଦିଅନ୍ତି। କେତେ ବଡ଼ ଦୁଃଖର କଥା। ଯେହେତୁ ଆମ ପାଖରେ କଂକ୍ରିଟ୍ ଯେଉଁ ଇଟା ଅଛି, ସିମେଣ୍ଟ ବି ଆମର ସୁବିଧାର ଅଛି, ତ ଆମେ ପ୍ଲାନ୍ କଲୁ ଗୋଟେ କଂକ୍ରିଟ୍ ଟାଙ୍କି ଆମେ ବନେଇବା ସମ୍ପୂର୍ଣ୍ଣ। ଏଇଟା ସବୁଦିନ ପାଇଁ ରହିବ, ସବୁଦିନ ଆମେ ପାଣି ଭରିବା। ଖାଲି ଖରାଦିନ କାହିଁକି, ଯେଉଁଦିନ ବି ଏପଟରେ ଯାଉଥିବେ ଗାଈମାନେ, ସେମାନେ ନିଶ୍ଚୟ ପାଣି ପିଇକି ଯିବେ। ସେ ବର୍ଷା ସିଜିନ୍ ହେଉ ବା ଶୀତ ସିଜିନ୍ ହେଉ ବା ଖରା ସିଜିନ୍ ହେଉ। ଆମେ ପରମାନେଣ୍ଟ ଗୋଟେ ସେଟଅପ୍ କଲୁ ଟାଙ୍କି ବନେଇବା ପାଇଁ। ଦେଖନ୍ତୁ, ଆମେ ଇଟା ନିଜେ ବୋହିକି ଆଣୁଛୁ। ତ ନିଜେ କରିବା ବହୁତ ଭଲ ଲାଗେ, ଖୁସି ଲାଗେ। ତ ଏଇଟା ଯେହେତୁ ଗୋଟେ ଭଲ କାମ, ଆଜି ସମସ୍ତେ ସହଯୋଗ କରିବାକୁ କେହି ପଛାନ୍ତିନି। ତ ପିଲାମାନେ ଯେତିକି ଆମ ଯେଉଁ ପାଖାପାଖି ଯେଉଁମାନେ ସବୁ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଆସି ଲାଗି ପଡ଼ିଲେ। ଆଉ ଆମର ଇଏ ହେଲା ଆମ ରାଜମିସ୍ତ୍ରୀ ଭାଇ। ସିଏ ବି ଆମକୁ କହିଲେ କି ଆମେ, ମୁଁ ତ ଏଠି କାମ କରୁଛି, ତ ଟାଙ୍କି ବନେଇବାରେ ମୁଁ ବି ସାହାଯ୍ୟ କରିବି। ଗୋମାତାଙ୍କୁ ପାଣି ପିଇବେ, ତ ମୁଁ କାହିଁକି ଏଇଟା ନ କରିବି? ମୁଁ ବି ଆ ଦେହରେ ଭାଗି ହେବି। ତ ସେ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲେ, ଆଣ, ମୁଁ ଇଟାରେ ଗାନ୍ଥି ଦେବି ବଢ଼ିଆ ସାଇଜ୍ କରିକି। ତ ସିଏ ସାଙ୍ଗେ ସାଙ୍ଗେ ତାଙ୍କ କାର୍ଯ୍ୟ ଲାଗି ପଡ଼ିଲେ। ଆପଣ ଦେଖିପାରୁଥିବେ, ଏ ଜଣେ ଆମ ରାଜମିସ୍ତ୍ରୀ ଭାଇ ଜଣେ ଆମ ଏଠି କାମ କରିବାକୁ ଆସିଥିଲେ। ତ ସିଏ କହିଲେ, ମୁଁ ଇମିଡ଼ିଏଟ୍ ଆଗେ ଏଇ କାମ କରିବି, ଆଗେ ଗାଈମାନଙ୍କ ପାଣି ପିଅନ୍ତୁ, ତାପରେ ଆମେ ଅନ୍ୟ କାମ କରିବା। ତ ସାଙ୍ଗେ ସାଙ୍ଗେ ସେ ଗାନ୍ଥିନି କରିବାରେ ଲାଗିଗଲେ। 4 ଫୁଟରେ 2 ଫୁଟ ଆମେ ଗୋଟେ ପ୍ଲାନ୍ କରିଛୁ, ସଫିସିଏଣ୍ଟ ପାଣି ହେବ। ଯେଉଁଠି ଆମର ବୁଲା ଗାଈମାନେ ବୁଲୁଛନ୍ତି ବା ଘାସ ଚରୁଛନ୍ତି, ସେମାନେ ଆସିକି ନିଶ୍ଚୟ ଯେତେବେଳେ ଶୋଷ ଲାଗିବ, ଏଇଠି ପାଣି ପିଇବେ। ଆମେ ପ୍ରୟାସ କରିବୁ ସବୁଦିନ ତାଙ୍କୁ ଫ୍ରେଶ୍ ଫ୍ରେଶ୍ ପାଣି ଆମେ ଦେବା ପାଇଁ। ସେଥିଲାଗି ଆମେ କଂକ୍ରିଟ୍ ଟାଙ୍କି ବନେଇଲୁ କି ଆମେ ସଫିସିଏଣ୍ଟ ପାଣି ଦେବା ଆଉ ସଫା ପାଣି ବି ଆମେ ତାଙ୍କୁ ଦେବା। ଯେହେତୁ ମୋର ଫାର୍ମଟା ପୁରା ଚାଷ ଜମି ମଝିଆ ମଝି ଅଛି, ତ ବହୁତ ଆପଣ ଦେଖୁଥିବେ, ଏଠି ପୁରା ଚାଷ ଜମି। ଗୋମାତା ମାନେ ଦେଖନ୍ତୁ, ବୁଲୁଛନ୍ତି, ଚରୁଛନ୍ତି। ତ ସେମାନଙ୍କୁ ନିହାତି, ଯେହେତୁ ଆମ ମଣିଷମାନଙ୍କୁ ବି ଶୋଷ ଲାଗେ, ତ ସେମାନଙ୍କୁ ବି ଶୋଷ ଲାଗୁଥିବ। ତ ଆମେ ତାଙ୍କୁ ଯଥା ପ୍ରୟାସ କରିବାକୁ ଚେଷ୍ଟା କରୁଛୁ କି ସମସ୍ତେ ଏଠୁ ପାଣି ପିଅନ୍ତୁ, ବହୁତ ଭଲ ଲାଗିବ, ଖୁସି ଲାଗିବ, ଆଉ ସେମାନେ ବି ଏଠି ପାଣି ପିଇକି ସନ୍ତୁଷ୍ଟ ହେବେ। ତ ଆପଣମାନେ ସମସ୍ତେ, ମୁଁ ଯଦି ଭଲ ଭାବିଲି ଏ ଭଲ କାର୍ଯ୍ୟ, ତ ଆପଣମାନେ ବି ସେମିତି ଭଲ ଭାବିକି ଆପଣଙ୍କର ଘର ପାଖାପାଖି ଟାଙ୍କି ବନାନ୍ତୁ। ନହେଲେ ଆପଣଙ୍କର ପ୍ଲାଷ୍ଟିକ୍ ଟାଙ୍କି ବି ଆସୁଛି, ଆପଣ ରଖନ୍ତୁ। ଗୋମାତାଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ପାଣି ପିଅନ୍ତୁ। ଖରାଦିନେ ନିଶ୍ଚୟ ପାଣି ସବୁଆଡ଼େ ଶୁଖିଯାଏ। ତ ଏ ପ୍ରୟାସ କରିବା ସମସ୍ତଙ୍କ ପାଇଁ ନିହାତି ଦରକାର। ଦେଖିପାରୁଥିବେ, ଇଏ ମଝିଆ ମଝି ରୋଡ଼ ଆମର, ଆଉ ଚାରିପଟ ହେଉଛି ପୁରା ଚାଷ ଜମି। ତ ଏଠି ବହୁତ ଗାଈମାନେ ଆସୁଛନ୍ତି, ତାଙ୍କ ବାଛୁରୀମାନେ ବୁଲୁଛନ୍ତି, ଛୋଟ ଛୋଟ ବାଛୁରୀ ସବୁ। ତ ସମସ୍ତଙ୍କୁ ନିହାତି ଶୋଷ ଲାଗୁଥିବ। ତ ଏ ଗୋଟେ ପ୍ରୟାସ, ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଜନମଙ୍ଗଳ କାମ, ତ ଆମେ ସମସ୍ତେ ମିଶିକି ଏଟାକୁ କରୁଛୁ। ଦେଖିପାରୁଥିବେ, ସାଥୀମାନେ ସମସ୍ତେ କେମିତି ସିମେଣ୍ଟ ଗୋଳେଇବାରେ ବ୍ୟସ୍ତ, ଇଟା ବୋହିବାରେ ବ୍ୟସ୍ତ। ତ ଭଲ କାର୍ଯ୍ୟ ପାଇଁ ଭଲ ପିଲା ବି ନିହାତି ଆବଶ୍ୟକ, ଯେଉଁମାନେ ଏ କାର୍ଯ୍ୟକୁ ନିଜର ଭାବି କରିବେ, ଭଲ ଭାବି କରିପାରିବେ। ଦେଖନ୍ତୁ, ଆମର ଟାଙ୍କି ଅଲରେଡ଼ି ଗାନ୍ଥିନି ହେଇଗଲା। ଆଉ ବାକି ରହିଲା ଆମେ ତାକୁ ପ୍ଲାଷ୍ଟର କରିବୁ। ପ୍ଲାଷ୍ଟର କଲା ପରେ ପାଣିର ଆମେ ତାକୁ ସମ୍ପୂର୍ଣ୍ଣ ତାକୁ କରିବୁ। ତ ଆମେମାନେ ସମସ୍ତେ ଲାଗି ପଡ଼ିଲୁ ଯଥାଶୀଘ୍ର କେମିତି ଆମେ 1ରୁ 2 ଦିନ ଭିତରେ ଆମେ କାର୍ଯ୍ୟଟି ସାରିକି ଗୋମାତାମାନେ ଯେଉଁମାନେ ବୁଲୁଛନ୍ତି, ଏଠି ପାଣି ପିଇକି ଯିବେ। ସାମଲ ପୋଲ୍ଟ୍ରି ଫାର୍ମର ପ୍ରଥମ ଏଇଟା ଗୋଟେ କାର୍ଯ୍ୟ। ୟାପରେ ଆମେ ଦେଖେଇବୁ ଆପଣଙ୍କୁ ଆମର ଜଳଛତ୍ର, ଯେଉଁଟା କହନ୍ତି, ଖରାଦିନେ ଜଳ ବଣ୍ଟନ କରନ୍ତି ଆମର ମାନବ ସମାଜ ପାଇଁ ବା ମଣିଷମାନେ ଯେଉଁମାନେ ପାଣି ପିଇବେ, ବାଟୋଇମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ କରିବୁ। ଯେହେତୁ ଆମର ପାଖରେ ଆମର ଟ୍ୟୁବୱେଲ୍ ପୁରା ରାସ୍ତା କଡ଼ରେ, ତ ସମସ୍ତେ ଆସି ଟ୍ୟୁବୱେଲ୍ରୁ ପାଣି ପିଉଛନ୍ତି, ଦରକାର ପଡ଼ୁନି। ଫିର୍ ବି ଆମେ ପ୍ଲାନ୍ କରିବୁ କି ନାହିଁ, ଜଳଛତ୍ର ଗୋଟେ କରିବା ପାଇଁ। ଯେଉଁମାନେ ଏଠି ଯାଉଛନ୍ତି ଖରାରେ, ବାଇ ଯେଉଁମାନେ ଷ୍ଟୁଡ଼େଣ୍ଟ ମାନେ ବି ଯାଉଛନ୍ତି, ବହୁତ ଷ୍ଟୁଡ଼େଣ୍ଟ ଏପଟେ ଯାଉଛନ୍ତି, ସେମାନେ ଏଠୁ ଟିକେ ପାଣି ପିଇକି ଯାଇପାରିବେ। ଥଣ୍ଡା ପାଣି ଦେବାର ପ୍ରୟାସ। ତ ଦେଖିପାରୁଥିବେ, ଆମର ମିସ୍ତ୍ରୀ ବା ତାଙ୍କର ହେଲ୍ପର ଭାଇମାନେ କେମିତି ଆମକୁ ସାହାଯ୍ୟ କରୁଛନ୍ତି। ଯିଏ ବି ଦେଖିଲେ କି ଏଠି ସାମଲ ପୋଲ୍ଟ୍ରି ଫାର୍ମର ପାଣି ଟାଙ୍କି ହେଉଛି, ସମସ୍ତେ କିଛି ନା କିଛି ଏଠି ସାହାଯ୍ୟ କରିବାକୁ ଆଗକୁ ଆସିଯାଆନ୍ତି। ତ ଏ ଫାର୍ମଟି ହେବାରୁ ପାଖାପାଖି ଏଠି 10ରୁ 15 ଗାଁର ଲୋକମାନେ ଏଠି ସାହାଯ୍ୟ ପାଉଛନ୍ତି। ଯିଏକି ଗୋଟେ ଦେଶୀ କୁକୁଡ଼ା ଆମେ ଖାଇବାକୁ ଯଦି ମନ କରୁଥିଲୁ ବା ଫିଷ୍ଟି ପାଇଁ ପ୍ଲାନ୍ କରୁଥିଲୁ, ଆମକୁ ମିନିମମ୍ 20-25 କିଲୋମିଟର ଯିବାକୁ ପଡ଼ୁଥିଲା। ତାଇ ବି ଆମକୁ କୁକୁଡ଼ା ବି ମିଳେନି। ଆଉ ଯଦି ବା କେଉଁଠି ମିଳେ, ପାଖାପାଖି 1500-1600 ଟଙ୍କା ଦେଇକି ଆମେ ତାକୁ ଆଣିକି ଖାଇବାକୁ ଇଏ କରୁ। ତ ଏଠି ହେବାରୁ ଏଠି ସମସ୍ତଙ୍କ ପାଇଁ ଗୋଟେ ସାହାଯ୍ୟ ହେଉଛି। ଅଣ୍ଡା ବି ଏଠି ବାହାରୁଛି, କୁକୁଡ଼ା ବାହାରୁଛି। ଆଉ ଏଇଟା ଦେଖିପାରୁଥିବେ, ଆମର ଅଲରେଡ଼ି ସିମେଣ୍ଟ କଂକ୍ରିଟ୍ ଯେଉଁଟା ହେବାର ଥିବା, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ପାଣି ୟାକୁ ଭରୁଛୁ। ପାଣି ଦେଖିପାରୁଥିବେ, ପୁରା ସ୍ୱଚ୍ଛ ପାଣି। ଆଉ ସିମେଣ୍ଟ କୁଣ୍ଡ କରିବାର ମାନେ ହେଉଛି କ'ଣ? ପାଣିଟି ଥଣ୍ଡା ରହିବ, ତ ଗୋମାତା ମାନେ ଏଠି ଖୁସିରେ ଖୁସିରେ ପାଣି ପିଇବେ। ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏମିତି କରନ୍ତୁ ଆପଣଙ୍କ ଅଞ୍ଚଳର ଗୋମାତାମାନଙ୍କ ପାଇଁ। ଦୟାକରି ମୋର ଏ ଚ୍ୟାନେଲଟି ଆପଣମାନଙ୍କୁ ଖୁସି ଲାଗୁଥିବ। ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ବା ଛାଡ଼ୁଛୁ, ଆପଣଙ୍କୁ ଏଣ୍ଟରଟେନ୍ ବି ଦେଉଥିବ। ତ ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଯଦି କିଛି ଆଉ କିଛି ଆମେ ଚେଞ୍ଜ କରିବାକୁ ଚାହିଁବା ଦରକାର ଅଛି, ତ ଆମେ ଚେଞ୍ଜ କରିବୁ। ଫାଇନାଲ୍ ଦେଖିବେ, ଆମର ସକ୍ସେସ୍ ଆମେ ହେଲୁ। ଯଦି କିଛି କାମ କରିବା, ଯଦି ଆମେ ସକ୍ସେସ୍ ନ ହେବା, ତ ଆମକୁ ଟିକେ ଇଏ ଲାଗେ। ତ ଦେଖନ୍ତୁ, ଗୋମାତା ମାନେ ଆସିକି ପାଣି ଇମିଡ଼ିଏଟ୍ ପାଇ ଆଜି ଆଜି ପିଇଲେ, ବହୁତ ଖୁସି ଲାଗିଲା। ତ ଏମିତି ଭିଡ଼ିଓ ଆପଣଙ୍କୁ ଦେଖାଉଥିବୁ, ଏଣ୍ଟରଟେନ୍ କରାଉଥିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ଏଇଆ ହିଁ ମୋର ଆପଣମାନଙ୍କ ପାଇଁ ଅନୁରୋଧ। ତ ଚ୍ୟାନେଲଟିକୁ ଆଉ ବହୁତ ଆଗକୁ ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।